ହଉଛି ନା ନାଇଁ? ପ୍ରବଳ ଶୀତ ହଉଛି। ହଉ ଜଲ୍ଦି ସାରେ। ତ ଗାଇସ୍ ଶୁଭ ସକାଳ ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର। ଫାଇନାଲି ମୁଁ ସକାଳେ ଉଠି ସାରିଛି ଆଉ ମୁଁ ଏଇନା ଯାଉଛି ଖୋର୍ଦ୍ଧା ଯାଉଛି। ଆପଣମାନେ ଦେଖିପାରୁଥିବେ ଏଇନା ମୁଁ ଛକରେ ପହଞ୍ଚି ଆସିଲିଣି। ପାରୁଥିବେ ସାଙ୍ଗଟା ବି ପହଞ୍ଚି ଆସିଛି ଆଉ ଏଇଠି ଦୋକାନ ଗୁଡ଼ାକ ବି ଖୋଲା ହେଇଛି। ମୁଁ ଫାଇନାଲି ପହଞ୍ଚି ଆସିଛି। ହଉ ଚାଲନ୍ତୁ ଯିବା ପିଇଦେବା ଆଉ ଯିବା ଆଉ ନା କ'ଣ କହୁଛୁ? ଚାଲ ଚା ଟିକେ ପିଇଦେବା। ଦେଖିପାରୁଥିବେ ଚା ଦୋକାନଟା ବି ଖୋଲା ଅଛି। ଆମେ ଏଇନା ଏଇଠି ଚା ଟିକେ ପିଇଦେବୁ ଆଉ ଏଇନା ବାହାରିବୁ ଖୋର୍ଦ୍ଧା। ଏଇଠି ଆମର ଗାଡ଼ିଟା ଅଛି ଆଉ ଆମେ ଏଇନା ଭାବିଲୁ ଫାଷ୍ଟ ଚା ଟିକେ ପିଇଦେବୁ ତାପରେ ଚା ପିଇଲା ପରେ ଏଇନା ଆମେ ଯିବୁ ଖୋର୍ଦ୍ଧା ଯିବୁ। ହଁ ପେଟିସ୍ ଖାଇବୁ? ହଉ ଜଲ୍ଦି ଯିବା। ହଉଛି ନା ନାଇଁ? ପ୍ରବଳ ଶୀତ ହଉଛି। ହଉ ଜଲ୍ଦି ସାରେ। ସାଙ୍ଗମାନେ ସକାଳୁ ସକାଳୁ ଯେଉଁ ଚା ପିଇବାର ମଜା ଆଉ ଶୀତକୁ ଚା ଟିକେ ନ ପିଇଲେ କିନ୍ତୁ ହେବନି। ଆପଣମାନେ ବିଶ୍ୱାସ କରିବେନି ଯେଉଁ ଶୀତ ହେଉଛି ଏଇ ଶୀତରେ ମୁଁ ତ ଜାଣିନି ଆପଣମାନେ ଶୋଇଛନ୍ତି ନା ଉଠିଲେଣି। ବିଶ୍ୱାସ କରିବେନି ବହୁତ ଶୀତ ହେଉଛି। फाइनाली मु गाड़ी भितर आउ एना आमे जीवो एना आउ गाड़ीटा भी स्टार्ट हो जाइए। सेटा आमे का हमर तो के मांडू नांती आमे दबु का फुलो आज नुवा वर्षर ना को नुवा वर्षर आज आमे हमर बुला बुली करू आमे हमर बहुत जीवत करी खाया सांग माने एना आमे जाउचू बाहर किछि भी देखा जाउनी। देखि पारुथि एपटे गाड़ी आसुची जो भली शीत होउची। एई जैकेटटा जोडा मु पिंधिची एटा भी किछि काम करूनी से भला शीत होउची। सांगटा तो मोटा जैकेट पिंधि पळे आसुची। एटा होउची हमर बरमुंडा जिबा रोड। एका चली जा जीवन बाट पछकु चाहिबु नाही रे। अरे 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 क्या बात है क्या बात है। ओए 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 गोटे गीत हो जाऊ गोटे गीत हो तुम तरफ गोटे गीत हो जाऊ मो तरफ गोटे शायरी टे हम। प्रथमे शायरी तापर गीत हौ ताले मु शायरीटा कहि दउची। आपण माने भी शायरी शुणु। आपण मानकु जदि भल लागिला ताले कमेंट रे जणेबे केमिति कोन लागुची मो शायरीटा भल लागिला नै। आपण मानकु पकोटा फुटिला फुटी बास देला चिपा चिपी बेल हेला दुई कांद धरी अजाड़ी देबारु केते जे रस बहिला। आपण माने मु जो कहिले एटा खराब भाबिबेनी कि मनर किछि खराब नेबेनी काहे ना से किछि खराब न आ एटा आपण माने मते जणांतु ता मानेटा ता अर्थटा कोन आपण माने कमेंट रे मते जणांतु। हौ चलंतु एना सांगर गीतटा सुनिबा। ए गोटे गीतटे गाइबो सकाळ माने शीत जो बेला होउची जिसके लिए मरता। वाह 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 वाह। इस लड़की ने ऐसा किया जिससे मैं प्यार करता था। बहुत प्यार आगो को आगोटे अछि आगोटे कौन तू जेमिति भांगी देलु मोर हृदय तू जेमिति भांगी जीव सुखिला पतर देमु हिली तो बाटरे पाद रखी चाली गलु मो छाती उपरे दुखी मनीष सुंदर भाव रास्ता पर ट्रक टी धीरे धीरे गड़ी गड़ी जाउची। से ट्रक भाई सकाळ हो गलानी ना सकाळ हो गलानी आमे आसिलु राती
ଏଇ ଖୋର୍ଦ୍ଧା ବାଇପାସଟା ଆଉ କେତେ ବାଟ? ଏଇଠି ରହିଲାନି ଆଉ 20 କିଲୋମିଟର 20 ଆଉ 20 କିଲୋମିଟର ରହିଲା ଖୋର୍ଦ୍ଧା ବାଇପାସ। ହଉ ଚାଲନ୍ତୁ ଖୋର୍ଦ୍ଧାରେ ଡାଇରେକ୍ଟ ଦେଖା ହବ। ଟ୍ରକ୍ ବାଲାଟା କଣ ମତେ କ୍ରସ୍ କରିକି ପଳେଇଲା। ହଉ ଯାଉ ସିଏ ଯାଉ। ତାକୁ ମୁଁ ଏବେ ଗୋଡେଇକି ଧରିବି। କେମିତି ହେଇଛି କୁହୁଡି ନା? କେତେ କୁହୁଡି ଦେଖିପାରୁଥିବେ, ରାସ୍ତା ଦେଖା ଯାଉନାହିଁ। ରାସ୍ତା ଦେଖା ଯାଉନି, ରାସ୍ତା ଟୋଟାଲି କିଛି ଦେଖା ଯାଉନି, ଖାଲି କୁହୁଡି, ଖାଲି କୁହୁଡି। ଏ କୁହୁଡିରେ କେବେ ବି ଓଭର ସ୍ପିଡରେ ଯିବେନି କି ଆରାମ ସେ ଯିବେ, ନହେଲେ ପିଟା ପିଟି ହେଇକି କୋଉଟେ ଗଳି ଯିବେ। ଆଉ ଏ ଯୋଉ କୁହୁଡି ଦେଖା ଯାଉଛି ଆପଣ ମାନେ ଦେଖୁଥିବେ, ଆଉ ଯଦି ଜ୍ୟାକେଟ ନ ପିନ୍ଧିକି ଗାଡି ଚଲେଇବେ ତେବେ ଦେହ ଖରାପ ହବାଟା ସୁନିଶ୍ଚିତ। ଆଉ ଗାଡି ଯୋଉ ଗାଡି ଯାଉଛି ସେ 4 ଇଣ୍ଡିକେଟର ଦେଇକି ଯିବା ଉଚିତ ଅଟେ। ଆଉ ଦେଖିପାରୁଥିବେ କୋଉ ଭଳିଆ ଭାବରେ ଟ୍ରକଟା ଯୋଉ ଟ୍ରକଟା ଆମକୁ ଆଗରୁ ଥିଲା, ସେଇପଟେ ଗୋଟେ ଗାଡିଟେ ଯାଉଥିଲା ଯେ ଆଗରେ ଗୋଟେ ଗାଡିଟେ ଯାଉଛି, ଦେଖେ ସେ 4 ଇଣ୍ଡିକେଟର ଲଗେଇକି ଯାଉଛି। କହିବ କି ନାଇଁ ମୁଁ ଆଗରେ ଗୋଟେ ଗାଡି ଯାଉଛି, ମୁଁ ଗାଡିକୁ ସ୍ଲୋ କରିଦେବି, ତା ଦ୍ୱାରା କଣ ହବ ନା ଆଉ ଦୁର୍ଘଟଣା ହବାର ସମ୍ଭାବନା ଦୂର ହେଇଯିବ। ହ୍ୟାଲୋ କିଛି ଦେଖା ଯାଉଛି କି? କିଛି ଦେଖା ଯାଉଛି କି? ଆଗରେ କିଛି ଦେଖା ଯାଉଛି କି? କିଛି ବି ଦେଖା ଯାଉନି। ଆଗରେ କିଛି ଦେଖା ଯାଉନି। ଯଦି କିଏ ଗୋଟେ ଯଦି ସ୍ପିଡ ରେ ଆସୁଥିବ, ତାହେଲେ ଯଦି କିଛି ତ ଦେଖା ଯିବନି, ତାହେଲେ କଣ ହବ, କଣ ଅବସ୍ଥା ତାର? ଯିଏ ସ୍ପିଡ ଯାଉଥିବ ସିଏ ପିଟି ପାଟି ଦେବ କୋଉଠି, ଆଉ କଣ କରିବ? ନା ପିଟିବନି। ଆଉ ଯେ ସ୍ପିଡ ଯାଉଥିବ ଉଡିବ, ସିଏ ଏକାଥରେ ଉଡିଯିବ। ଏଇ ଯୋଉ କୁହୁଡିରେ ରକେଟ ହେଇଯିବ ନାଇଁ? ରକେଟ ହେଇଯିବ। ତାପରେ ସେ ରକେଟ ଟା କଣ ହବ ନା, ଇଏ କଣ ଓଭରଟେକ୍ କରି ଗଲା, ଇଏ କଣ ଓଭରଟେକ୍ କରି ଗଲା, ସିଏ ଆଗରେ ଠୁକା ଖାଇବ। ସେଇଥିପାଇଁ ଓଭରଟେକ୍ କରି ପଳେଇଲା। ଆଗରେ ଠୁକା ନ ଖାଇଲେ, ତା ଆଗ ହେଡଲାଇଟ ଦିଟା ନ ଭାଙ୍ଗିଲେ ସିଏ ମନ ଶାନ୍ତି ନାହିଁ। ଏଠି ସବୁ ଡ୍ରାଇଭର ସ୍ଲୋ ଯାଉଛି। ତୁ ଆରାମ ସେ ଚାଲେ ହେଲା। ଯିଏ ଓଭରଟେକ୍ କରି ଗଲେ ଯାଉନ, ତୁ ଆରାମ ସେ ଚାଲେ। ମୋର ଆଦତ ଆରାମସେ ରାସ୍ତାଘାଟ ଦେଖିକି ଦୁର୍ଘଟଣା ସମୟ, କାହିଁକି ନା ଆମକୁ ଝାଡା ମଡଉନି ଯେ ଆମେ ଜଲ୍ଦି ଯିବା, ନାଇଁ କି? ଆମେ ଆରାମସେ ଯିବା। ଯେହେତୁ ମୁଁ ଗୋଟେ ଭଦ୍ର ଶିକ୍ଷିତ ଘରୁ ବିଲଙ୍ଗସ୍ କରେ, ତ କଥା କଣ ନା, କଥାରେ ଅଛି ଯାହାକୁ ଯିଏ ରସିଲା ମଲ୍ଲି ଫୁଲ ପରି ବାସିଲା। ସେଇଭଳିଆ ଯଦି ନ ରଖି ପାରିଲା ଗନ୍ଧେଇଲା, ରଖି ପାରିଲେ ବାସିଲା, ନ ରଖି ପାରିଲେ ଗନ୍ଧେଇଲା। ଯେମିତି ଦେଖା ଯାଉନି, କିଛି ଦେଖା ଯାଉନି, କିଛି ବି ଦେଖା ଯାଉନି। ଏବେ ରିସେଣ୍ଟଲି ଯୋଉ ବାହାରିଛି ଆମର ଗୋଟେ ନୂଆ ଡାଇଲଗଟା କଣ, क्रिश का गाना सुनेगा, क्रिश का गाना सुनेगा, हाँ सुनूंगा। ସେଥିପାଇଁ ଗୋଟେ ପଦେ ହଉ ଏବେ ଯିବା ତାହେଲେ ଖୋର୍ଦ୍ଧାରେ ଦେଖିବା କେମିତି କଣ ସେଇଠୁ ଭିଉ, ନାଇଁ କି? କୋଟର ଦେଖେ ଭିଉ, ଦେଖେ ଦୂର ଦର୍ଶକ ଭାବରେ କୁହୁଡି ଭାବର ସହରେ ଆଜି ଯଦି କି ଲାଇଟ୍ ଲଗେଇକି ଗଲେ ଭଲରେ ବାବା। କୁହୁଡି ପଡିଛି। फाइनाली आमे पहुंची जाइछु, देखिए आमे पहुंची गलु। और चलते जा बाहर को जा, बाहर दृश्य तुमको किसी देखेबी। आ मोर किसी एना टिके काम अच्छी, कामटा सारदेवी। आपण मानू खोर्धार बाहर किसी दृश्य देखेबी, ये केमती कौन कुहुड़ी आउ केम लगुच बाहर। मु तो एना गाड़ी भितर ही अच्छी, बाहर को बाहर पर आपण मानू देखेबी। केते समय लगे? 10 मिनट जल्दी सामान गाड़। मु गाड़ी बाहर को आसिली, आ मो कामटा भी सरीगला। एना मु जाऊँगी आपण मानू किसी देखेबी केमती कौन बाहर। शीत तो बहुत हो कामटा भी सरीगला, आउ सामान गुड़ाक भी कढ़ाकढ़ी हो गला, सब सरला। चलतु बाहर देखा, बाहर केमती कौन हो देखिपे ये।
ସେଇଠି ସାଙ୍ଗଟା ଠିଆ ହେଇଛି ସେଇଠି, ତାକୁ ମୁଁ କାମଟା ଦେଇଦେଇଛି। ଦେଖିବ ତ ବାହାରେ ଏଇଭଳିଆ କୁହୁଡ଼ି ହେଇଛି, ବହୁତ କୁହୁଡ଼ି ହେଇଛି, ଟିକେ କୁହୁଡ଼ି ହେଇଛି। ଏଇଠି ଗୋଟେ ପୋଖରୀଟି ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ସେ ପୋଖରୀଟା। ଏଇଟା ହେଉଛି ପୋଖରୀ, ଆପଣମାନେ ଦେଖିପାରୁଥିବେ। ପୋଖରୀ କିଛି ଟୋଟାଲି କିଛି ଜଣା ପଡ଼ୁନି। ଦେଖନ୍ତୁ ଏଇଟା ହେଉଛି ପୋଖରୀଟା, ଦେଖିପାରୁଥିବେ ଏତେ କୁହୁଡ଼ି ହେଇଛି। ଏଇଠି ଆସନ୍ତି, ଏଇଠି ଭିଡ଼ିଓ ବନାନ୍ତି। ଆଉ ମୁଁ ଏପଟେ ଆସିଲି, ଗୋଟେ ଗଛ ଦେଖିପାରୁଥିବେ। ଯେଉଁ ଭଳିଆ ଶୀତ ହେଉଛି ମୁଁ କହିପାରିବି, ପ୍ରୋବ୍ଲେମ୍ ହେଉଛି, ବହୁତ ଶୀତ ଲାଗୁଛି। ଆଉ ଏଇଟା ତ ପୁରା ପତଳାର। ଆଗକୁ ଯିବେ ଚାଲନ୍ତୁ, ଆଉ ଆଗରେ ଦେଖିବା। ଆଗରେ ଭଳିଆ ସେଇଟା ଆଗଟା ହେଉଛି ଛକଟା, ଚାଲନ୍ତୁ ଆଗକୁ ଯିବା, ଆଗରେ ଦେଖିବା। ଏଇଟା ହେଉଛି ଖୋର୍ଦ୍ଧା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୋଲାହାଟ, ଖୋର୍ଦ୍ଧା। ଦେଖିପାରୁଥିବେ ସେଇଠି ଗୋଟେ ମନ୍ଦିରଟେ ଅଛି, ସେଇଠି ଦର୍ଶନ କରୁନୁ ଦର୍ଶନ। ଆଉ ଏଇପଟୁ ଆମେ ଆସିଲୁ, ଏଇଟା ହେଉଛି ଛକଟା, ସେଇଠି ଗୋଟେ ଦୋକାନଟେ ଅଛି। ଆଉ ଯେଉଁ ସିଧା ଯଦି ଯିବେ ଫୁଲବାଣୀ, ଦଶପଲ୍ଲା, ନୟାଗଡ଼, ଦେଖିପାରୁଥିବେ ବହୁତ କୁହୁଡ଼ି ହେଇଛି। ଆଜି ପାଇଁ ଏତିକି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ନୂଆ ଦେଖୁଥିଲେ, ବସ୍ ଆଜି ପାଇଁ ଏତିକି। ରହିଲି, ଟାଟା, ବାଏ ବାଏ।